सोन मक सोन चक क्या बोला तूने? तो चलिए शुरू करते हैं। ଏବେ ଯିବୁ ଆମେ ବଜାର ସବୁ ଡକୁମେଣ୍ଟ କ୍ଲିୟର କରିବା ପାଇଁ ଆମ ଯିଏ ଲାଗିବ ଇଏରେ କମ୍ପାନୀରେ ପିଲାମାନଙ୍କୁ ବାହାରୁଛନ୍ତି ଦେଖିବା ସବୁ କଥାବାର୍ତ୍ତା ହେବା କେଉଁ ଭଳିଆ କଥାବାର୍ତ୍ତା ହେଉଛନ୍ତି ଆମ ପିଲା ମୋର କପି କରୁଛି ସଦା କଥା ହେଉଥିଲେ କହିଛନ୍ତି କେଉଁ ଭଳିଆ क्या बोला तूने? ସେଟ୍ ମାରିକି यो हिला डाला ना। ଏବେ ବିଲ୍ଡିଂ ତଳେ ଆମେ ସିଧା ଯିବୁ ସେମାନେ ଦୁଇ ଜଣ ଆଗରେ ପଳେଇଲେ କାହିଁକିନା ଆମର ଲେଟ୍ ହେଲା ଆମେ ରୁମ୍ ଫୁମ୍ ଯେଉଁ ତାଲା ମାରୁଥିଲୁ ସେଥିପାଇଁ ଟିକେ ଲେଟ୍ ଫିଟ୍ ହେଲା ଆମେ ଦୁଇ ଜଣ ଯାଉଛୁ ରାଜୁର ମୋର ଯିବୁ ସେ ଆଧାର କାର୍ଡ଼ ଆଣିଛି ଜିରୋକ୍ସ ଫିରୋକ୍ସ ହେବ ଜିରୋକ୍ସ ଫିରୋକ୍ସ କରିନଥିଲା ଜିରୋକ୍ସ ଫିରୋକ୍ସ କରିବ ମୁଁ ସିନା କରିକି ଯାଇଥିଲି ସେ କରିନଥିଲା ସେଥିପାଇଁ ବଜାର ଯାଉଛୁ ଆଉ ଦେଖିବା ବଜାରରେ ସବୁ ଜିନିଷ ପରେ ବଜାରରୁ ସବୁ କିଛି ଆସିବ କାଲି ଆସିନଥିଲା ଯେହେତୁ ଆଜି ଆସିବ କିଣାକିଣି ହେବ ସବୁ ବଜାର ହେଲା ଏଠୁ 2 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡ଼ିବ ସେଠି ଟାୱାର ଦେଖାଉନି ମନ୍ଦିର ଭଳିଆ ଯଦି ଦେଖାଯାଉଛି ସେଇଠି ହେଲା ବଜାର ସେଠିକି ଚାଲି ଚାଲି ଯିବାକୁ ଅଛି ଭାଇମାନେ ବିଶ୍ୱାସ କରିବେନି ଆଜି ସକାଳେ ମୟୂର କଥା କହିଥିଲି ସେ ସତ ଟିକେ ଦେଖିଲି ମୟୂର ଆପଣ ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗେ ଆମେ ଦୋକାନରେ ପହଞ୍ଚିଗଲୁ ସେଠି ହେଲା ଜିରୋକ୍ସ ମେସିନ୍ ଦୋକାନ ସେଠି ଜିରୋକ୍ସ ଫିରୋକ୍ସ ହେବ ଆଉ ସଦା ହରିକା ଆନା ସାଙ୍ଗରେ କଥା ହେଉଛି ଆମର ଫଟୋ ଉଠା ହେବ ଜିରୋକ୍ସ କରାହେବ ସେଥିପାଇଁ ଆମେ ଫଟୋ ପାଇକି ବସିଲୁ କରିବା ପାଇଁ ଆସିଲୁ ଜିରୋକ୍ସ ଫିରୋକ୍ସ କରିସାରିଲୁ ଆଉ ସଦା ଡକୁମେଣ୍ଟ ଭଳିଆ ଜିରୋକ୍ସ କରିଛନ୍ତି ଆଉ ଆମେ ଫଟୋ ରେକର୍ଡ଼ କରିପାରିଲେନି क्या बोला तूने? ଫଟୋ ଉଠିବ ତାର शाबाश बेटा बहुत बढ़िया मुन्ना ସଦା ପୁରା ମିରର ଦେଖି ପୁରା ହିରୋ ହେଇଯାଉଛି ସଦା ଆମେ ପୁରା ଷ୍ଟାଇଲ ଗଲା ଫଟୋ ଉଠେଇବା अन्ना सब फोटो उठा दे अन्ना कहले फटो बाहर लेट हम से जिनस भी नबार टाइम भी होता से आम 3 जन जिनस आनी जीरोस करके आइलु एबे आइचु हम हेमदस्ता रूम रे हेमदस्ता नहीं मसला मसला ग्राइंडर भी नहीं मसला मसला छेचिया भारी असुविधा हो मसला मसला छेचिया हेमदस्ता भी हैरान तकिया फकिया किसी ना तकिया फकिया सब नबू ये स्टॉक अच्छी तकियार केते ना कहूँ 70 ना कलर साइज कलर ऊपर दस्ता कर नबू तमिल कौच मुझे बुझीपारनी तो सेमती अनेक अच्छी जग पानी पीने के लिए पानी मक चक सोन मक सोन चक क्या बोला तूने? मग कहीं भल भल दामी क्या केते कहला केते ऊपर तो अरे ऊपर भल हम लास्टिंग जबर अच्छी लास्टिंग जबर अच्छी छुटिया छुटिया जाउजी एते बड़ ना को छुटिया हम तो पानी पीबो को 4 जण पीबो हां ये बढ़िया अछि आर नूती हम दे ना ना
हाँ 150 2 লিটার 1 লিটার ସଦା କ'ଣ କହିଲୁ କ'ଣ ତାକୁ ଭାଇ କ'ଣ କହିଲୁ ଟିକେ ବୁଝା କହିଲେ ଦବ ଅଛି ମତେ ଟିକେ ଶିଖଉନୁ ଗୋଟେ ଦିନ ଭିତରେ କେମିତି କ'ଣ ଶିଖି ପଇସା ଆଭେଲେବଲ୍ ଅଛି ସଦା ପାଖରେ ସଦା ଏବେ ଫୋନ୍ ପେ କଲାଣି ଏବେ ମନି ମ୍ୟାମ୍ ଏବେ ଯିବ ଚିକେନ ପକୋଡ଼ା ଆଣିକି ଆସିବ ରୁମ୍କୁ ଖାଇବା ବିନ୍ଦାସ ବସିକି Any other? Discount में ring दे. Any other? Okay, first of all. ଯେହେତୁ ପଇସା ଫୋନ୍ ପେ କରୁଛି ସବୁ ଜିନିଷର 500 ଟଙ୍କା ହେଇଯାଇଛି ଆଉ ଆଇଲେ ପଇସା ଧରି ଯାଉଛି ବୋଲି ସେ